ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ର ହୋଇଥିବା ବ୍ୟାପକ ଦୁର୍ନୀତିକୁ ନେଇ ଆଜି ଭୁବନେଶ୍ୱର ଜିଲ୍ଲା ବିଜେପି ରାଜରାସ୍ତାକୁ ଓହ୍ଲାଇଛି ଏବଂ ସିଧାସଳଖ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ର ଅଫିସ୍କୁ ଘେରାଉ କରିବା ପାଇଁ ଶତାଧିକ ବିଜେପି କର୍ମୀ ଆଜି ରାଜରାସ୍ତାକୁ ଆସିଛନ୍ତି ଏବଂ ଦେଖିପାରୁଥିବେ ସିଧାସଳଖ ବର୍ତ୍ତମାନ ଭୁବନେଶ୍ୱର ଜିଲ୍ଲା ସଭାପତି ଯିଏ ରହିଛନ୍ତି ବାବୁ ସିଂ ତାଙ୍କୁ ସେତେବେଳେ ସରକାରୀ ଦଳର ଲୋକମାନେ ସରକାରୀ ଦଳର ପୋଲିସ ଆମକୁ ଜୋର ଜବରଦସ୍ତି ଗିରଫ କରୁଛି ୟାର ପ୍ରତିବାଦରେ ପୁରା ସାରା ଓଡ଼ିଶାରେ ଏ ସଂଗ୍ରାମ ଚାଲିବ ପୁରା ଓଡ଼ିଶାରେ ଏ ସଂଗ୍ରାମ ଚାଲିବ ଯେ ପର୍ଯ୍ୟନ୍ତ ଓଡ଼ିଶାର ଯୁବକ ମାନେ ନ୍ୟାୟ ପାଇନାହାନ୍ତି ସେ ପର୍ଯ୍ୟନ୍ତ ପ୍ରତିକ୍ରିୟା ଶୁଣୁଥିଲେ ଯେ କେବଳ ଯେ ବିରଞ୍ଚି ସାହୁ ଏହି ଘଟଣାରେ ବା ଏହି ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ତାହା ନୁହେଁ ବାବୁ ସିଂ ସିଧାସଳଖ ଅଭିଯୋଗ ଆଣୁଛନ୍ତି ଯେ ଆହୁରି ବଡ଼ ମାଛ ଅଛନ୍ତି ତାଙ୍କୁ ଧରିବାର ଆବଶ୍ୟକତା ରହିଛି ତାପରେ ଯାଇ ସମ୍ପୂର୍ଣ୍ଣ ଦୁର୍ନୀତିର ପର୍ଦ୍ଦାଫାସ ହେବ ଏବଂ ଏହି ଯେଉଁ ଘଟଣାରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ଦିଲ୍ଲୀପ ମହାନ୍ତି ମଧ୍ୟ ଅଛନ୍ତି ତାଙ୍କ ପ୍ରତିକ୍ରିୟା ଆଜ୍ଞା କ'ଣ କହିବେ ଏଇ ଯେଉଁ ଦୁର୍ନୀତି ଆଜ୍ଞା କ'ଣ କହିବେ ଏଇ ଯେଉଁ ଦୁର୍ନୀତି ନେଇକି ଆପଣ ସାମ୍ନା ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ତା ସହିତ ଏକୋଇଶ ବର୍ଷରେ ନବୀନ ବାବୁଙ୍କର ସରକାର 21 ଲକ୍ଷ ବେକାରୀ ସୃଷ୍ଟି କରିବା ପାଇଁ ଓଡ଼ିଶାରେ ସକ୍ଷମ ହେଲେ ଏ ବେକାରମାନଙ୍କୁ ବାଧ୍ୟ କରୁଛନ୍ତି ଦାଦନ ଖଟିବା ପାଇଁ ଏଠି ବେକାରୀମାନଙ୍କ ପାଇଁ କୌଣସି ସୁଯୋଗ ନାହିଁ ଯେଉଁ କିଛି ସୁଯୋଗ ରୁଟିନ୍ ନିୟମ ଅନୁସାରେ ବାହାରୁଥିଲା ଯେଉଁ କିଛି ଚାକିରି ପିଲାଙ୍କ ପାଇଁ ବାହାରୁଥିଲା ସେ ପିଲାମାନେ କରିପାରିଥାନ୍ତେ ଓଡ଼ିଆ ପିଲାମାନେ ତାଙ୍କୁ ସେ ସୁଯୋଗରୁ ବଞ୍ଚିତ କଲେ କାରଣ ନବୀନ ପଟ୍ଟନାୟକର ସରକାର ଏ ଚାକିରିକୁ ବିକ୍ରି କଲେ ବିକ୍ରି କଲେ ଏବଂ ବିରଞ୍ଚି ସାହୁ ଏକା ବିଛୁଆତି ନୁହଁ ପୁରା ସରକାରରେ ବିଛୁଆତି ବଣ ନବୀନ ବାବୁଙ୍କ ସରକାର ହଉଛି ବିରଞ୍ଚି ଭଳି ବିଛୁଆତି ମାନଙ୍କର ବଣ ଜଙ୍ଗଲ କରିଛନ୍ତି ଆପଣ ଯାହା ଦେଖୁଥିଲେ ବର୍ତ୍ତମାନ ଯେଉଁ ଦୃଶ୍ୟ ଯେ କିପରି ଭାବେ ପୁଲିସ ବର୍ତ୍ତମାନ ବିଜେପି କର୍ମୀମାନଙ୍କୁ ଗିରଫ କରୁଛି ଏବଂ ସିଧାସଳଖ ଦିଲ୍ଲୀପ ମହାନ୍ତି ଏବଂ ବାବୁ ସିଂ ଯାହା ଅଭିଯୋଗ ଆଣୁଥିଲେ ଯେ ଏହି ଘଟଣାରେ କେବଳ ବିରଞ୍ଚି ସାହୁ ସମ୍ପୃକ୍ତ ନାହାନ୍ତି ଏହି ଦୁର୍ନୀତିରେ ଚାକିରି ଯୋଗାଇ ଦେବା ପାଇଁ ଅନେକ ଲାଞ୍ଚ କାରବାର ହୋଇଛି ଏବଂ କୋଟି କୋଟି ଟଙ୍କାରେ ଏଥିରେ ଆତ୍ମସାତ ହୋଇଛି ଏବଂ ଭବିଷ୍ୟତ ଯେଉଁ ଯୁବକ ଯୁବତୀ ରହିଛନ୍ତି ଓଡ଼ିଶାର ତାଙ୍କ ଭବିଷ୍ୟତ ସହିତ ଖେଳ ଖେଳା ହୋଇଛି ଏବଂ ଏ ନେଇ ସେମାନେ CBI ତଦନ୍ତ ମଧ୍ୟ ଦାବି କରୁଛନ୍ତି ଆଜି ହୁଏତ ତାଙ୍କୁ ପୁଲିସ ଗିରଫ କରୁଛି କିନ୍ତୁ ଆଗକୁ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ ବୋଲି ଭୁବନେଶ୍ୱର ଜିଲ୍ଲା ବିଜେପି ଚେତାବନୀ ଦେଇଛି ତେବେ ଦେଖିବାକୁ ବାକି ରହିଲା ଯେ ଏହି ଘଟଣାର CBI ତଦନ୍ତ ପାଇଁ ରାଜ୍ୟ ସରକାର ଏଠି କିଛି ମହିଳା କର୍ମୀ ମଧ୍ୟ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବେ ଆଜ୍ଞା କ'ଣ କ'ଣ ଆଜି ଆପଣମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏହି ଘଟଣା କେତେ ମାନେ କେତେ ଗୁରୁତ୍ୱ ରଖୁଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ଶୁଣନ୍ତୁ ଏଇ ଯେଉଁ ନବୀନ ସରକାର ଆମର ଯେତିକି ଦିନ ହେଲାଣି ଶାସନ ଭିତରେ ରହିଲେଣି ଆଜି ପର୍ଯ୍ୟନ୍ତ କୌଣସି କାମ ବି ହେଇପାରୁନି ବେକାରୀ ଲୋକମାନଙ୍କୁ କୌଣସି ନିଯୁକ୍ତି ଦେଉନାହାନ୍ତି ପାଠ ପଢ଼ିବାର କୌଣସି ସୁବିଧା ଦେଉନାହାନ୍ତି କିଛି ନାହିଁ ଖାଲି ମଦ ବିକ୍ରି କରିବାରେ ଖାଲି ବ୍ୟସ୍ତ ଖାଲି ଗରିବ ଲୋକମାନଙ୍କୁ ଯଦି ତାଙ୍କର କିଛି କ୍ଷମତା ଯଦି ରହିଛି ଯଦି ମାନେ ତାଙ୍କର ଯଦି କିଛି କରିବାର ଅଛି ତାହେଲେ ଯେଉଁ ଗରିବ ଲୋକମାନଙ୍କୁ ଯେମିତି ଟଙ୍କିକିଆ ଚାଉଳ ଦେଉଛନ୍ତି ସେମିତି ଗରିବ ଲୋକମାନଙ୍କୁ ନିଯୁକ୍ତି ଦିଅନ୍ତୁ ଆଉ ତାଙ୍କର କେମିତି ଉନ୍ନତି ହେବ ସେ ବିଷୟରେ ଚିନ୍ତା କରନ୍ତୁ ସେଇଟା ଚିନ୍ତା କଲେ ତାଙ୍କର କିଛି ନା କିଛି ଡେଭଲପ୍ ହୋଇପାରିବ ଧନ୍ୟବାଦ ଆମ ସହିତ ଆଲୋଚନା କରୁଥିଲେ ମହିଳା ବିଜେପି କର୍ମୀ ଏବଂ ସେ ଯାହା କହିଲେ ଯେ ନିଯୁକ୍ତି ସମସ୍ୟା ରାଜ୍ୟରେ ବର୍ତ୍ତମାନ ଉତ୍କଟ ହେବାର ଲାଗିଛି ଏହି ସମୟରେ ଯେତେବେଳେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ କୋଟି କୋଟି ଟଙ୍କାର ଦୁର୍ନୀତିର ଅଭିଯୋଗ ଆସୁଛି ସେତେବେଳେ କେବଳ ବିରଞ୍ଚି ସାହୁ ଯିଏକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଧ୍ୟକ୍ଷଙ୍କ PS ତାଙ୍କୁ ଗିରଫ କରି ପୁଲିସ ଚୁପ୍ ବସିଯାଇଛି ପ୍ରଶାସନ ଚୁପ୍ ବସିଯାଇଛି ବୋଲି ବିଜେପି ସିଧାସଳଖ ଅଭିଯୋଗ ଆଣିଛି ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ CBI ତଦନ୍ତ ମଧ୍ୟ ଦାବି କରିଛି ଭୁବନେଶ୍ୱର ଜିଲ୍ଲା ବିଜେପି ଆଗକୁ ସରକାର ଏନେଇ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ବିରଞ୍ଚି ସାହୁଙ୍କ ପରେ ଆଉ କାହାକୁ ଗିରଫ କରାଯାଉଛି କିମ୍ବା ଏହି ସମୁଦାୟ ଯେଉଁ ଦୁର୍ନୀତି ହୋଇଛି ଏହାର ପର୍ଦ୍ଦାଫାସ ହୋଇପାରୁଛି କି ନାହିଁ ତାହା ନିହାତି ଭାବରେ ଆଗକୁ ତା ଉପରେ ନଜର ରହିବ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ପ୍ରସାଦ ପଣ୍ଡାଙ୍କ ସହ ପ୍ରଦୀପ୍ତ ମହାପାତ୍ର ଅର୍ଗସ୍ ନ୍ୟୁଜ୍